ହ୍ୟାଲୋ ଏଭ୍ରିୱାନ୍, ଜୟ ଜଗନ୍ନାଥ। ଆଶା କରୁଛି ଆପଣମାନେ ସମସ୍ତେ ଭଲରେ ଥିବେ। ନୂଆ ଏକ ମିନି ବ୍ଲଗ୍କୁ welcome. ଯେମିତି ମୁଁ ପ୍ରିଭିୟସ୍ ବ୍ଲଗ୍ରେ କହିଥିଲି, ଆମେ ପୁରୀ ଆସିଛୁ ବୋଲି। ତ ପୁରୀରେ ପହଞ୍ଚିକି ରୁମ୍ରେ ଦେନ୍ ଲେଟ୍ ନାଇଟ୍ରେ ବାହାରିଥିଲୁ 2ଟା ପରେ ଜଗା ଦର୍ଶନ କରିବୁ ବୋଲି ସୁନାବେଶ। କିନ୍ତୁ ଜଗାର ସୁନାବେଶ ଅଲରେଡ଼ି ସରିଯାଇଥିଲା। ଜଗାକୁ ଯେଉଁ ବି ବେଶରେ ଦେଖିଲେ ଶାନ୍ତି ଲାଗେ। ତ ଲେଟ୍ ନାଇଟ୍ରେ ଯେହେତୁ ବାହାରିଥିଲୁ, ବର୍ଷା ବହୁତ ହି ହେଉଥିଲା। ବର୍ଷାକୁ ଖାତିର ନ କରି ଆମେ ପୁରା ଜୟ ଜଗନ୍ନାଥ କହିକି ପୁରା ବାହାରିଥିଲୁ, ମନରେ ଶ୍ରଦ୍ଧା ଭକ୍ତି ନେଇକି ଜଗାକୁ ଦର୍ଶନ କରିବୁ। ଆମର ମେନ୍ ମୋଟୋ ଥିଲା, ଜଗାକୁ ଦେଖିବୁ ମାନେ ଦେଖିବୁ ଆଉ ମନ ଭରିକି ଦେଖିବୁ। ତ ଯାଇକି ପହଞ୍ଚି ଯାଇଥିଲୁ। ପୁରା କେତେ ବର୍ଷାରେ ଜଗାର ମହାଦୀପ ପୁରା ଜଳୁଛି। ଭାବନ୍ତୁ ଜଗାର ଶକ୍ତି କେତେ। ବର୍ଷାରେ ବି ଆମେ ବସିକି ତାକୁ ଦେଖିଲୁ। ବହୁତ ଜୋରରେ ବର୍ଷା ହେଉଥିଲା। ଜୟ ଜଗନ୍ନାଥ କହିକି ଆମେ ପୁରା ଜଗାକୁ ଦେଖିକି ମନ ଖୁସି। ମୁଁ ତ ଜଗାକୁ ଦେଖି ସାରିଲା ପରେ ଗୀତ ଗାଉଥିଲି, ନାଚୁଥିଲି। ଲୋକ ମୋତେ ଦେଖୁଥିଲେ ବି, ହସୁଥିଲେ, କିଛି ଲୋକ ଜଜ୍ ବି କରୁଥିଲେ। ବଟ୍ କୋଇନା, ମୁଁ ତ ଜଗାକୁ ଦେଖିଲି ମାନେ ମନ ଖୁସି ପୁରା। ତାକୁ ରଥରେ ଦେଖିକି ମୋ ଆତ୍ମା ଶାନ୍ତି। ତ ସକାଳ ହେଲା, ଆମେ ରେଡ଼ି ହେଇକି ବାହାରି ଯାଇଥିଲୁ ବାପସ ଭୁବନେଶ୍ୱର, ମାନେ ରିଟର୍ଣ୍ଣ କରିଲୁ। ତ ଭୋକ ହେଉଥିଲା, ବ୍ରେକଫାଷ୍ଟ କରିବୁ ବୋଲି ଗୋଟେ ରେଷ୍ଟୁରାଣ୍ଟରେ ୱେଟ୍ କରିଥିଲୁ, ଖାଇବାକୁ ୱେଟ୍ କରିଥିଲୁ। ଭାବିନଥିଲୁ ଏତେ ଭଲ ଖାଇବା ଦେବ ବୋଲି, but breakfast was too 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 nice. Puri ତରକାରୀ ହେଇଥିଲା। ମୁଁ କେବେ ପାଞ୍ଚଟା ପୁରୀ ଏକାଥରକେ ଖାଏନି। ମୁଁ ପାଞ୍ଚଟା ପୁରୀ ଖାଇ ଦେଇଥିଲି, ମ୍ୟାଗି ବି ଖାଇଥିଲି ତା ସହିତ। ଭାବନ୍ତୁ କେତେ ଟେଷ୍ଟି ହେଇଥିବ। ବହୁତ ହି ଭଲ ରେଷ୍ଟୁରାଣ୍ଟ, ସର୍ଭିସ୍ ବି ଭଲ ଥିଲା, ସବୁକିଛି ଭଲ ଥିଲା। ହଁ, ମୁଁ ପୁରା ପାଞ୍ଚଟା ଯାକ ପୁରୀ ପୁରା ମନ ଭରିକି ଏନ୍ଜୟ କରିକି ମ୍ୟାଗିକୁ ବି ଖାଇଛି, ପୁରା ପେଟେ ଖାଇଦେଲି। ଖାଇସାରିଲା ପରେ ହୋଟେଲ ବହୁତ ହି ଭଲ ଥିଲା। ମୋତେ ଡିଏମ୍ କରିପାରିବେ କେଉଁଠିକାର ହୋଟେଲ ଏଇଟା, ଲାଇଟ୍ ହାଉସ୍ ପଛରେ। ମୋତେ ଡିଏମ୍ କରିପାରିବେ, କମେଣ୍ଟ ବି କରିପାରିବେ। ତ ଆମେ ବାହାରି ଯାଇଥିଲୁ ବାପସ ଭୁବନେଶ୍ୱର ପାଇଁ। ବାଟରେ ଅଟୋ ଦେଖିଥିଲୁ, ଭାବିଥିଲୁ ବିଚ୍ ଆଡ଼େ ଯିବୁ, କିନ୍ତୁ ବର୍ଷା ଏତେ ହେଉଥିଲା ତ ଯାଇପାରିନଥିଲୁ, ରିଟର୍ଣ୍ଣ କରିଦେଇଥିଲୁ। ତ ସ୍ୱାତିଙ୍କ ସାଙ୍ଗ ଆମକୁ ନେଇକି ଆସିଥିଲେ। ତ ବାଟରେ ଦେଖୁଥିଲି, ଏତେ ବଢ଼ିଆ ଜାଗା ଅଛି, ଭାବୁଛି ଏଇଠି ଘର ଗୋଟେ କିଣିଦେଇକି ରହିଯିବି ଆଉ। ତାପରେ ଲଞ୍ଚ ପାଇଁ ଟାଇମ୍ ହେଇଯାଇଥିଲା। ବାଟରେ ଲଞ୍ଚ କରିଥିଲୁ। ଏତେ ବି ଖାସ୍ ନଥିଲା ତା'ର ସର୍ଭିସ୍ ଆଉ ଖାଇବା ବହୁତ ହି ରାଗ କରିଦେଇଥିଲା। ମୁଁ ଖାଇପାରିନଥିଲି ଭଲସେ। ସର୍ଭିସ୍ ବି ବହୁତ ହି ବେକାର ଥିଲା। ତ କେବେ ବି ଏଇ ହୋଟେଲରୁ ବାଟରେ ପୁରୀରୁ ଆସିଲା ବେଳେ ଖାଇବେନି, ନମ୍ ନମ୍ ଢାବା ବୋଲି ମୁଁ ସଜେଷ୍ଟ କରୁଛି। ଯେଉଁମାନେ ରାଗ ଖାଉଥିବେ ତ ଖାଇପାରିବେ, ବଟ୍ ମୁଁ ଖାଇପାରିନଥିଲି, ତ ସଜେଷ୍ଟ ହିଁ କରିବିନି ଯାଆନ୍ତୁ ବୋଲି। ତାପରେ ବାଟରେ ଆସିଲା ବେଳକୁ ସ୍ପାଇସ୍ ଅପ୍କୁ ପୁରେଇ ଦେଇଛନ୍ତି ଜଗନ୍ନାଥଙ୍କ ରଥ ଭିତରେ। କ'ଣ ଚାଲିଛି? ହଉ ଛାଡ଼। ତ ଭଲରେ ଭଲରେ ଜଗା ଦର୍ଶନ ହେଇଗଲା। Please do like, share and subscribe.